ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଏଇ ଚ୍ୟାନେଲ୍ ଓଡ଼ିଆ ଏଜୁକେସନ୍। ତ ଚାଲନ୍ତୁ, କିଛି ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଆଉ ତାର ଆନ୍ସର୍ ଜାଣିବା। ତା ପୂର୍ବରୁ କହି ରଖୁଛି ସାଙ୍ଗମାନେ, ଯଦି ଆମ ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ପାଖରେ ଥିବା ବେଲ୍ ଆଇକନ୍ରେ ନିଶ୍ଚିତ ଭାବରେ ଦବାଇ ଦିଅନ୍ତୁ, ଯାହାଫଳରେ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ଏବେ ଆମର ପ୍ରଥମ କ୍ୱେଶ୍ଚନ୍ ଆସିଯାଇଛି, ପାଟଳିପୁତ୍ର ନଗର କିଏ ସ୍ଥାପନ କରିଥିଲେ? ଆଉ ଥରେ କହି ରଖୁଛି, ପାଟଳିପୁତ୍ର ନଗର କିଏ ସ୍ଥାପନ କରିଥିଲେ? ଯଦି ଆମ ଚ୍ୟାନେଲକୁ ଲାଇକ୍ କରିନାହାନ୍ତି, ଏବେ ହିଁ ଯାଇ ଲାଇକ୍ ଟିକେ କରିଦିଅନ୍ତୁ ସାଙ୍ଗମାନେ। ଆପଣମାନଙ୍କ ପାଇଁ 5 ସେକେଣ୍ଡର ସମୟ ଦିଆଯାଉଛି, ତା ମଧ୍ୟରେ ଆପଣ ଉତ୍ତର ଜାଣିପାରିବେ। ଉତ୍ତର ଉଦୟନ। ଏବେ ଆମର ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି, ଚାଲନ୍ତୁ ସାଙ୍ଗମାନେ। ମାର୍ଚ୍ଚ 23ରେ କେଉଁମାନେ ଶହୀଦ ହୋଇଥିଲେ? ଆଉ ଥରେ କହି ରଖୁଛି, ମାର୍ଚ୍ଚ 23ରେ କେଉଁମାନେ ଶହୀଦ ହୋଇଥିଲେ? ଏବେ ଆମର ଯଦି ଏହାର ଉତ୍ତର ଜାଣିଛନ୍ତି ସାଙ୍ଗମାନେ, 5 ସେକେଣ୍ଡ ସମୟ ଷ୍ଟାର୍ଟ ହେଇସାରିଛି, ଏହାର ଉତ୍ତର ଜାଣିପାରିବେ କମେଣ୍ଟ ମାଧ୍ୟମରେ। ତ ଚାଲନ୍ତୁ ସାଙ୍ଗମାନେ, ଉତ୍ତର ଜାଣିବା। ଭଗତ ସିଂ, ସୁଖଦେବ ଓ ରାଜଗୁରୁ। ଏବେ ଆମର ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି, ଚାଲନ୍ତୁ ସାଙ୍ଗମାନେ ଜାଣିବା। ମହାତ୍ମା ଗାନ୍ଧୀଙ୍କୁ ପ୍ରଥମେ କିଏ ରାଷ୍ଟ୍ରପତି ସମ୍ବୋଧନ କରିଥିଲେ? ଆଉ ଥରେ କହି ରଖୁଛି ସାଙ୍ଗମାନେ, ମହାତ୍ମା ଗାନ୍ଧୀଙ୍କୁ ପ୍ରଥମେ କିଏ ରାଷ୍ଟ୍ରପତି ସମ୍ବୋଧନ କରିଥିଲେ? ତ ଆପଣମାନଙ୍କର ସମୟ ଷ୍ଟାର୍ଟ ହେଇସାରିଛି ସାଙ୍ଗମାନେ। ମୁଁ ଆଶା କରୁଛି ଆପଣମାନଙ୍କୁ ଏ କ୍ୱେଶ୍ଚନ୍ ଆନ୍ସର୍ ନିଶ୍ଚିତ ଭାବରେ ଭଲ ଲାଗିବ। ଯଦି ଭଲ ଲାଗେ, ତାହେଲେ ଲାଇକ୍ଟି ନିଶ୍ଚିତ କରିଦିଅନ୍ତୁ। ଉତ୍ତର ସୁଭାଷ ଚନ୍ଦ୍ର ବୋଷ। ଏବେ ଆମର ନେକ୍ସଟ କ୍ୱେଶ୍ଚନ୍, ଆଗ୍ରାର ପ୍ରାଚୀନ ନାମ କ'ଣ? ଆଉ ଥରେ କହି ରଖୁଛି, ଆଗ୍ରାର ପ୍ରାଚୀନ ନାମ କ'ଣ? ଯଦି ଏହାର ଉତ୍ତର ଜାଣିଛନ୍ତି ସାଙ୍ଗମାନେ, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ। ଆପଣମାନଙ୍କ ପାଇଁ ସମୟ ଷ୍ଟାର୍ଟ ହେଇସାରିଛି ସାଙ୍ଗମାନେ। ତ ଚାଲନ୍ତୁ, ଏହାର ଉତ୍ତର କ'ଣ ଅଛି ଜାଣିବା। ଆକବରାବାଦ। ଏବେ ଆମର ନେକ୍ସଟ କ୍ୱେଶ୍ଚନ୍, ଜବାହରଲାଲ ନେହେରୁଙ୍କ ଭଉଣୀଙ୍କ ନାମ କ'ଣ? ଆଉ ଥରେ କହି ରଖୁଛି, ଜବାହରଲାଲ ନେହେରୁଙ୍କ ଭଉଣୀଙ୍କ ନାମ କ'ଣ? ଯଦି ଏହାର ଆନ୍ସର୍ ଜାଣିଛନ୍ତି ସାଙ୍ଗମାନେ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମର ସମୟ ଷ୍ଟାର୍ଟ ହେଇସାରିଛି ସାଙ୍ଗମାନେ। ତ ଚାଲନ୍ତୁ, ଉତ୍ତର ଜାଣିବା। ବିଜୟଲକ୍ଷ୍ମୀ ପଣ୍ଡିତ କୃଷ୍ଣା ହାତୀ ସିଂ। ଏବେ ଆମେ ନେକ୍ସଟ କ୍ୱେଶ୍ଚନ୍, ଶ୍ରୀ ଧବଳେଶ୍ୱର ମନ୍ଦିରର ପ୍ରତିଷ୍ଠାତା କିଏ? ଆଉ ଥରେ କହି ରଖୁଛି, ଶ୍ରୀ ଧବଳେଶ୍ୱର ମନ୍ଦିରର ପ୍ରତିଷ୍ଠାତା କିଏ? ଆପଣମାନଙ୍କ ପାଇଁ ସମୟ ଷ୍ଟାର୍ଟ ହେଇସାରିଛି ସାଙ୍ଗମାନେ। ଯଦି ଏହାର ଉତ୍ତର ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ସମୟ ସରି ଆସିଲା, ଉତ୍ତର ଜାଣିବା। ଗଜପତି ପ୍ରତାପ ରୁଦ୍ରଦେବ। ଏବେ ଆମର ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? କେଉଁ ମୋଗଲ ସମ୍ରାଟ ଜମିର ବାର୍ଷିକ ମାପ ପ୍ରଥା ପ୍ରଚଳନ କରିଥିଲେ? ଆଉ ଥରେ କହି ରଖୁଛି, କେଉଁ ମୋଗଲ ସମ୍ରାଟ ଜମିର ବାର୍ଷିକ ମାପ ପ୍ରଥା ପ୍ରଚଳନ କରିଥିଲେ? ତ ସମୟ ସରି ଆସିଲାଣି ସାଙ୍ଗମାନେ, ଚାଲନ୍ତୁ ଉତ୍ତର ଜାଣିବା। ଆକବର। ଏବେ ଆମର ନେକ୍ସଟ କ୍ୱେଶ୍ଚନ୍, ରାଣୀ ଲକ୍ଷ୍ମୀବାଇ ସମାଧି କେଉଁଠାରେ ଅବସ୍ଥିତ? ଆଉ ଥରେ କହି ରଖୁଛି, ରାଣୀ ଲକ୍ଷ୍ମୀବାଇ ସମାଧି କେଉଁଠାରେ ଅବସ୍ଥିତ? ଆପଣମାନଙ୍କ ପାଇଁ ସମୟ ସରି ଆସିଲା ସାଙ୍ଗମାନେ, ଚାଲନ୍ତୁ ଉତ୍ତର କ'ଣ ଅଛି ଜାଣିବା। ଉତ୍ତର ଗୋଆଲିୟର। ଏମିତି ଭଲ ପାଇବା ଦେଇଥିବାରୁ ଧନ୍ୟବାଦ।